ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁ ସେ ମହାନ୍ତି ବୁଅନ୍ତୁ ବା ରାମ ଏମାନେ ମାଂସ ଉତ୍ପାଦନ ପାଇଁ ଫାର୍ମରେ କେଉଁ ସବୁ ରକମର କୁକୁଡ଼ା ପାଳନ କରିଥାନ୍ତି ଆମ୍ଭେମାନେ ମୁଖ୍ୟତଃ କୁକୁଡ଼ା ପାଳନ ମାଂସ ଓ ଅଣ୍ଡା ପାଇବା ପାଇଁ କରିଥାଉ କେହି କେହି କୃଷକ ଭାଇ କେବଳ ମାଂସ ପାଇଁ କୁକୁଡ଼ା ପାଳନ କରୁଥିବା ବେଳେ ଅନେକ ଚାଷୀ ଭାଇ ଅଣ୍ଡା ଉତ୍ପାଦନ ପାଇଁ କୁକୁଡ଼ା ପାଳନ କରିଥାଏ ତେବେ ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ତେବେ ପ୍ରିୟ କୃଷକ ବନ୍ଧୁ ଆଜି ଆମେ ଦେଖିବା ଯେ କେଉଁ ରକମର କୁକୁଡ଼ା ପାଳନ କଲେ ଆମେ ଅଧିକ ମାଂସ ଉତ୍ପାଦନ କରିପାରିବା ଓ କେତେ ଦିନରେ କୁକୁଡ଼ାଗୁଡ଼ିକୁ ବିକ୍ରି ଉପଯୋଗୀ ହୋଇପାରିବେ ଆମେ ଯଦି ଦେଖିବା ତେବେ ବଜାରରେ ଅନେକ ରକମର କୁକୁଡ଼ା ଛୁଆ ମିଳୁଛନ୍ତି ଯେପରି ଦେଶୀ ଅଶ୍ଲି ଶାଶବ୍ରିଡ଼ ଏଫ୍ଏଫ୍ଜି କଡ଼କନାଥ ଆର୍ ଆଇଆର୍ ପିଓର ଦେଶୀ ଡିପି ସୋନାଲି ପ୍ରିୟ କୃଷକ ବନ୍ଧୁ ଚାଷୀ ଭାଇମାନେ ଚାହାଁନ୍ତି ବା ଆଶା କରନ୍ତି ଯେ କିଭଳି ଆମେ କମ୍ ଦାମ କମ୍ ଦାନା ଓ କମ୍ ସମୟ ମଧ୍ୟରେ କୁକୁଡ଼ାଗୁଡ଼ିକୁ ବିକ୍ରି ଉପଯୋଗୀ କରିପାରିବା ଆମେ ଯଦି ଦେଖିବା ଏପରି ପରିପ୍ରେକ୍ଷୀରେ ଯେତେ ପ୍ରକାର କିସମର ବଜାରରେ କୁକୁଡ଼ା ଛୁଆ ମିଳୁଛି ତାହା ମଧ୍ୟରୁ ସବୁଠାରୁ ଭଲ ରକମର ଏଫ୍ଏଫ୍ଜି ବ୍ରିଡ଼ ମାଂସ ଉତ୍ପାଦନ ପାଇଁ ହୋଇଥାଏ ଏହି ରକମର କୁକୁଡ଼ା ଛୁଆର ଦାମ୍ ବଜାରରେ ଅନ୍ୟ ରକମର କୁକୁଡ଼ା ଛୁଆର ଦାମ୍ ଅପେକ୍ଷା କମ୍ ଥାଏ ଏହାର ମୂଲ୍ୟ ସର୍ବନିମ୍ନ ପଚିଶ ଟଙ୍କା ଥାଏ ଓ ସର୍ବାଧିକ ପଇଁତିରିଶ ଟଙ୍କା ପର୍ଯ୍ୟନ୍ତ ଯାଇଥାଏ ଏମାନଙ୍କର ଦାନା ଖାଇବାର ଅନୁପାତ ଯଦି ଦେଖିବା ତେବେ ଏମାନେ ବିକ୍ରି ଉପଯୋଗୀ ବା ଦୁଇ କେଜିରୁ ଦୁଇ କେଜି ଦୁଇଶହ ହେବା ପାଇଁ ପାଖାପାଖି ଚାରି କେଜି ଦାନା ଖାଇଥାନ୍ତି ଯଦି ଏମାନଙ୍କର ସମୟ ସୀମା ଦେଖିବା ତେବେ ଏମାନେ ଚାଳିଶରୁ ପଇଁଚାଳିଶ ଦିନ ମଧ୍ୟରେ ଦୁଇ କେଜିରୁ ଉର୍ଦ୍ଧ୍ୱ ବା ବଜାରରେ ବିକ୍ରି ଉପଯୋଗୀ ହୋଇଯାଇଥାନ୍ତି ଯାହାକି ଏକ ଚାଷୀ ଭାଇଙ୍କ ପାଇଁ ଭଲ ହୋଇଥାଏ ଏମାନଙ୍କର ଦାନାଠାରୁ ଆରମ୍ଭ କରି ସମୟ ସୀମା ବହୁତ ଭଲ ଥାଏ ତେବେ ପ୍ରିୟ କୃଷକ ବନ୍ଧୁ ଏ ତ ଥିଲା ଯଦି ଜଣେ ଚାଷୀ ଭାଇ ମାଂସ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିବ ସେ କେଉଁ ରକମର କଲର ବାଡ଼ କୁକୁଡ଼ା ପାଳନ କରିବ ଓ କମ୍ ଖର୍ଚ୍ଚ ଓ କମ୍ ସମୟରେ ଭଲ ଦୁଇ ପଇସା ଲାଭବାନ ହୋଇପାରିବ ତେବେ ପ୍ରିୟ କୃଷକ ବନ୍ଧୁ ଆପଣମାନଙ୍କୁ ଯଦି ଏହି ସୂଚନାଦାୟୀ ଭିଡ଼ିଓଟି ଭଲ ଲାଗିଥାଏ ତେବେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆପଣମାନଙ୍କ ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ ଲେଖନ୍ତୁ ତେବେ ଆଜି ପାଇଁ ଏତିକି रहिलि नमस्कार जय जगन्नाथ